আসেন। Buru kopi na mau buru su. কি অছ কদଳୀ ଅଛ ସେଟା ସେ ବାଟ ଥିବ ନା ଆଉ ଚାଲ ସେ ଆଡ଼େ ଚାଲ ଯାଇପାରିଲେନି ପଳେଇଲେ ଘେର ବର୍ତ୍ତମାନ ଆମର ବୋଟଟି ବର୍ତ୍ତମାନ କରିବା ପାଇଁ ରେଡ଼ି ଆମେ ତାକୁ ବର୍ତ୍ତମାନ ନେଇକି ଯାଉଛେ ପହଁରେଇବା ପାଇଁ ରଖିନବନି ସବୁ ସେ ଡୋନେସନ୍ କରିବ ହେଲା ଥରେ ଦେଖିଲା ମାନେ ଡୋନେସନ୍ ଭେଳା ହେଇଛି ଦେଖିବା କର ଭାଇ ମୁଁ କାହା